ଜୟ ଜଗନ୍ନାଥ, ଓଁ ଶ୍ରୀ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ମୋର ଦୁଇ ତିନି ଜଣ ସହକର୍ମୀ ଫୋନ୍ କଲେ, ଅପା କୁଆଡ଼େ ଗଲ? କହିଲେ ନାଇଁ ମୁଁ ଅଛି, ସମୟ ସୁବିଧା ଦେଖି ଆସିବି। ମୁଁ ଆଜି ଆସିଲି। ଆମର ପୂର୍ବ ପ୍ରସଙ୍ଗ ଥିଲା କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କି କରିପାରିବ ଆନ, ଶତ ପ୍ରତିଷେଧ ଲଙ୍ଘି ପଶିଥାଏ କର୍ମ ଫଳ ବଳବାନ। ଭଗବତ ଗୀତାରେ ଅଛି କର୍ମ କର, ଫଳ ନିଶ୍ଚୟ ମିଳିବ। କର୍ମ ହିଁ ଭଗବାନ। କର୍ମଫଳ ସବୁଠାରୁ ବଳବାନ। କର୍ମଫଳରୁ ଭଗବାନ ବି ବର୍ତ୍ତି ନାହାନ୍ତି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଲୁଚି ଲୁଚି ବାଳିକି ବଧ କରିଥିବାରୁ ବାଳି ଭଗବାନଙ୍କୁ କହିଥିଲା, ମୋତେ ଲୁଚିକି ବଧ କଲ, କଳି ଯୁଗରେ ତମର ହାତ ରହିବନି, ପାପୁଲି ରହିବନି। ତେଣୁ ଜଗତର ନାଥ ଜଗନ୍ନାଥଙ୍କର ପାପୁଲି ନାହିଁ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗାନ୍ଧାରୀଙ୍କର ବଂଶନାଶ କରିଥିବାରୁ ତାଙ୍କର ଭଗବାନ ହେଲେ ମଧ୍ୟ କୃଷ୍ଣଙ୍କର ବଂଶନାଶ ହେଲା। ଏଇଟା ଆମ ବିଶ୍ୱାସର କଥା, ଆମ ପୁରାଣରେ ବର୍ଣ୍ଣିତ ଅଛି। ତେଣୁ କର୍ମଫଳ ସବୁଠାରୁ ଶକ୍ତିଶାଳୀ। ସତ୍ କର୍ମ କଲେ ସତ୍ ଫଳ ମିଳିବ। ତେଣୁ ଆମେ ୟାକୁ ବିଶ୍ୱାସ ରଖି ଜୀବନରେ ସବୁବେଳେ ସତ୍କର୍ମ କରିବା ପାଇଁ ଚେଷ୍ଟା କରିବା। ଆଜିର ପ୍ରସଙ୍ଗ ହେଲା ବୃଥା କିମ୍ପା ଏତେ ଭାବନା ଭାବନି, ଭବିତବ୍ୟ ଅଛି ଆନ, ଭବିଷ୍ୟତପୁର ପ୍ରବେଶ କ୍ଷମତା ଲଭି ନାହିଁ ନର ଜ୍ଞାନ। ଆଜି ଏତିକି ରହୁଛି। ଜୟ ଜଗନ୍ନାଥ।